ସବୁ ଆମ ଦଳରେ ଯୋଗ କରି ଦକ୍ଷିଣ ଓଡ଼ିଶାରେ ବିଜେଡି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ପଦ୍ମ ଧରିଲେ ନବୀନଙ୍କ ବ୍ଲୁ ଆଇଡ୍ ବୟ ପ୍ରଦୀପ ପାଣିଗ୍ରାହୀ। କହିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ବିଜେପିର ବିଜୟ ମିଶନ। ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ମିଶିଲେ, କାଲି ଗୋପାଳପୁରରେ କରିବେ ଶକ୍ତି ପ୍ରଦର୍ଶନ। ଗେରୁଆ କ୍ୟାମ୍ପରେ ପ୍ରଦୀପଙ୍କୁ ଦେଖି ବଢ଼ିଲା ବିଜେଡି ମ୍ୟାନେଜରଙ୍କ ମୁଣ୍ଡବିନ୍ଧା। ଚବିଶ ଲଢ଼େଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ରାଜନୀତିରେ ବଡ଼ ହଲଚଲ। ସବୁ ଚର୍ଚ୍ଚା ଭିତରେ ବିଜେପିରେ ଯୋଗ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ରାଜନୀତିର ଧୂରିଣ ଲଗାତାର ତିନି ଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ପୂର୍ବତନ ସଭାପତି ସମୀର ମହାନ୍ତି। ବିଜେପିରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ୍ କଲେ ପ୍ରଦୀପ। ସିଧା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ବର୍ଷିଲେ। କହିଲେ ବିଜେପିର ବିଜୟ ମିଶନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିବ। ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ଗଞ୍ଜାମ ଏଥର ପରିବର୍ତ୍ତନ ହେବ, ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। ପ୍ରଦୀପ କହିଛନ୍ତି, ଓଡ଼ିଶାର ବିଜେଡି ସରକାର ଅନ୍ଧ ମୁକ ବଧିର ପାଲଟିଛି। 2014ରୁ ବିଜେପି ପାଖରେ ଅଘୋଷିତ ଆତ୍ମସମର୍ପଣ କରି ଆସିଛି ବିଜେଡି। ଜାଣି ଜାଣି ବିଜେପି ସହ ସମ୍ପର୍କ ଥିବା ବାର୍ତ୍ତା ତିଆରି କରୁଛି। ଓଡ଼ିଶାରେ ଅଫିସର ଶାସନକୁ ଟାର୍ଗେଟ୍ କରି ପ୍ରଦୀପ କହିଲେ, ସଚିବାଳୟ ମନ୍ତ୍ରଣାଳୟ ହେବ, ଓଡ଼ିଶାରେ କମଳରୁ କମଳା ହେବ, କଲେଜ ନିର୍ବାଚନ ବନ୍ଦ, ଦାଦନ ସମସ୍ୟା, ଅର୍ଥନୈତିକ ପ୍ରଗତି ଓ ଲୋକସେବା ଭବନକୁ ସାମ୍ବାଦିକଙ୍କୁ ମନା ନେବି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଦୀପ ପାଣିଗ୍ରାହୀ। ମୁଁ ଆଜି ଏଠି ପ୍ରଦୀପ ବାବୁ ଆମ ଦଳରେ ଯୋଗ ଦେବେ, ଆମର ବିଧାୟକ ଗୋପାଳପୁର, ଆମେ ତାଙ୍କୁ ଆଜି ଦଳରେ ସ୍ୱାଗତ କରୁଛୁ। ଅନ୍ଧ ମୁକ ବଧିର ସରକାରକୁ ହଟେଇବା, ଗର୍ବୀ ଅହଙ୍କାରୀ ଲୋଭୀ ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ, ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ, ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ, ଲୋକଙ୍କ ସରକାର ଲୋକଙ୍କ ଜରିଆରେ ଲୋକଙ୍କ ପାଇଁ କାମ କରିବ ବିଜେପି ସରକାର। ପ୍ରଦୀପ, ବିଜେପିରେ ମିଶିବା ପରେ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶା ରାଜନୀତି ଉପରେ କ'ଣ ପଡ଼ିବ ପ୍ରଭାବ, ଏ ଚର୍ଚ୍ଚା ଏଥିପାଇଁ କାରଣ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ଖାସ୍ ଥିଲେ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ତାଙ୍କ ଆସନ ହିଞ୍ଜିଳି ସମେତ ଜିଲ୍ଲାରେ ଦଳର ଟିଟ୍ ବିଟ୍ ସବୁ ବୁଝୁଥିଲେ ପ୍ରଦୀପ। ଟିକେଟ୍ ଦେବାଠୁ ନେଇ ନିର୍ବାଚନ ପରିଚାଳନା, ଫଣ୍ଡ ମ୍ୟାନେଜମେଣ୍ଟ, ସବୁ କିଛି ଥିଲା ପ୍ରଦୀପଙ୍କ ଅଧୀନରେ। କିଛିଦିନ ତଳେ କେବଳ ପ୍ରଦୀପ ବିଜେପି ଯୋଗଦେବା ଚର୍ଚ୍ଚାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଆଟାକ୍ କରିଥିଲେ ବିଜେଡି ନେତା। ଏହାସହ ଗଞ୍ଜାମରେ 5G ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ଦିନ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଆକ୍ରମଣ ସହ ବିରୋଧ କରିଥିଲେ ବିଜେଡି କର୍ମୀ, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ପ୍ରଦୀପଙ୍କୁ ବିଜେଡିର କେତେ ଭୟ। ଅନ୍ୟପଟେ ଦୁର୍ବଳ ହେବାରେ ଲାଗିଛି ବିଜେଡିର ଗଞ୍ଜାମ ଗଡ଼, ଦଳରେ ଜୋର ଧରିଛି ଗୋଷ୍ଠୀ କନ୍ଦଳ। ଛତ୍ରପୁର ଦିଗପହଣ୍ଡି ଆସ୍କାରେ ତ ଅନ୍ତ କନ୍ଦଳ ସୀମାପାର, ଏସବୁକୁ ମ୍ୟାନେଜ୍ କରିବାକୁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଦଳରେ ସେମିତି ବରିଷ୍ଠ ନେତା ବି ନାହାନ୍ତି। ଅନ୍ୟପଟେ ଗୋପାଳପୁରରେ ପ୍ରଦୀପଙ୍କ ସହ ଫାଇଟ୍ ପାଇଁ ବିକ୍ରମ ପଣ୍ଡାଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ମୁଁ ତ ତାଙ୍କ ବିଷୟରେ ବ୍ୟକ୍ତିଗତ କମେଣ୍ଟ ଦେବିନି, ସେ ତ ଓପନଲି ମିଡିଆରେ କହିଛନ୍ତି, ଜଣ ଜଣଙ୍କ ଗଣତାନ୍ତ୍ରିକ ଅଧିକାର। ଏପଟେ ଚର୍ଚ୍ଚା ହେଉଛି ପ୍ରଦୀପଙ୍କ ପରେ ବହୁ ବିଜେଡି ବିଧାୟକ ବି ବିଜେପି ମୁହାଁ ହୋଇପାରନ୍ତି। ଦଳୀୟ କନ୍ଦଳ ଓ ସନ୍ତୁଷ୍ଟଙ୍କୁ ମ୍ୟାନେଜ୍ କରିବା 24 ନିର୍ବାଚନରେ ବିଜେଡି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।